ଦୁର୍ଗମରେ ଜଳ ନାଁରେ ଜହର, ନଳକୂପରୁ ବାହାରୁଛି ଗୋଳିଆ ପାଣି, ନଦୀ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଅଞ୍ଚଳବାସୀ। ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ କରାଗଲା, ମାତ୍ର 2 ବର୍ଷ ହେବ କାମ ସରିବାର ନାଁ ଧରୁନି, ଫଳରେ ଗୋଳିଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଅଧୀନରେ ଥିବା ମୁକ୍ତାପୁର ପଞ୍ଚାୟତର ନୂଆ ଗାଁର। ଗାଁର ଜନସଂଖ୍ୟା 300 ହୋଇଥିବା ବେଳେ ପାନୀୟ ଜଳର ସୁବିଧା କହିଲେ 2 ନଳକୂପ। ଏହି ନଳକୂପଟି ଖରାଦିନରେ ପାଣି ଶୁଖିଯାଏ, ଫଳରେ ଗୋଳିଆ କାଦୁଅ ପାଣି ବାହାରିଥାଏ। ପାଣି ପାଇଁ ସ୍ଥାନୀୟ ବାସିନ୍ଦା 2 କିଲୋମିଟର ଦୂରରେ ଥିବା ପାଉଁଶ ନଦୀ ଉପରେ ନିର୍ଭର କରନ୍ତି। ଆମର ବହୁତ ଅସୁବିଧା ସାର୍, ଏଠି ପାଣି ଆମର ମାନେ ବେଶୀ ମାରିଲେ ଗୁଳିଆ ପାଣି ବାହାରୁଛି, ଖରାଦିନ ହେଲେ ପାଣି ବାହାରିବନି, 2 କିଲୋମିଟର ଯାଇକି ପାଣି ଆଣିବା, ସେ ନଦୀ ପାଣି ପିଉଛେ। ଆଉ ରାସ୍ତା ତ ଆମର ନାହିଁ, କେବେଠୁ ନାହିଁ ସେଇଟା ତ ଆମେ କହିପାରିବୁନି। ଆମେ ବି ବୋହୁ ହେଇକି ଆସିଲା ପାଖରୁ ତ ପାଣି ତ ଏମିତି, ରାସ୍ତା ବି ଏମିତି, ଘର ନାହିଁ, ରାସ୍ତା ନାହିଁ, ଆଉ ପାଣି ତ ଆମର ପାଣି ପାଇଁ ବହୁତ ଅସୁବିଧା। ଗାଁ ରାସ୍ତା ତ ଆଜ୍ଞା ଦେଖୁଛନ୍ତି ଇଏରେ ଖାଲ ଢିପାରେ ପଡ଼ିଛି। ଦୀର୍ଘ 25 ବର୍ଷ ଶାସନ କଲି ବି ନବୀନ ବୁଢ଼ା, ତ ଗୋଟେ ରାସ୍ତା ଆମ ପାଇଁ କିଛି ସୁବିଧା ବି କଲେନି। ଆମେ ଭାଇ ଆଦିବାସୀ ଲୋକ ମାନେ ଯାହାକି ପଡ଼େ ଯିବାବେଳେ ଖାଲ ରାସ୍ତା ଢିପା ଅନେକ ମାନେ ଅସୁବିଧାରେ ପଡ଼ୁଛୁ। ମାନେ କେଉଁଠି ଖାଲ, କେଉଁଠି ମାଟି ପଡ଼ୁନି, ମାନେ କାମ ଖୁବ କମ୍ ମାତ୍ରାରେ ମାନେ କରୁଛନ୍ତି। ଖାଲି ପାଣି କାହିଁକି, ନୂଆ ଗାଁରେ ରାସ୍ତା ସମସ୍ୟା ମଧ୍ୟ ଏକ ପ୍ରମୁଖ ସମସ୍ୟା। ଗାଁକୁ ଆଜି ପର୍ଯ୍ୟନ୍ତ ଯୋଡ଼ା ହୋଇପାରିନି ପକ୍କା ରାସ୍ତା। ରାସ୍ତା ନଥିବାରୁ ଆତଜାତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଏଠି ଅସହାୟଙ୍କୁ ମିଳୁନି ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଭଳି ବିଭିନ୍ନ ସରକାରୀ ସହାୟତା ଏଠାରେ ଅପହଞ୍ଚ। ଆବାସ ଯୋଜନାରେ ଘର ଏଠି 7 ସପନ, ଭଙ୍ଗା ଦଦରା ଚାଳ ଛପର ଘରେ ରହି ଆବାସର ସ୍ୱପ୍ନ ଦେଖୁଛନ୍ତି ଅଞ୍ଚଳବାସୀ। ଭତ୍ତା ବି ମିଳୁନାହିଁ, ଘର ବି ମିଳୁନାହିଁ, କେତେ ହଇରାଣ ର ମୁଁ ତ ଆଉ ଚାଲିପାରୁନାହିଁ କିଛି ନାହିଁ। ଭତ୍ତା ପାଇଁ ଆପ୍ଲାଏ କରିଦେଲ? ହଁ, ଆପ୍ଲାଏ କରିଦେଇଛିନି। କ'ଣ କହିଲେ? କହିଲେ ହଁ ନା ତୁମର ହେଇନାହିଁ, ଆସିନାହିଁ, ବହୁତ ଡେରି ହେବ, ଆଉ ମୁଁ ମରିକି ପାଇମି ନା ବଞ୍ଚିକି ପାଇମି? ଏ ଆମର ତ ଫ୍ୟାମିଲି ହେଉଛନ୍ତି 10 ଭିତରେ ଆମର ଫ୍ୟାମିଲି, ତ ଘର ଆମର ବହୁତ ଛୁଟିଆ, ଆଉ ସମସ୍ତେ ତ କାମ କରୁ, କାମ କରିକି ସମସ୍ତେ ଖାଇକି ଚଳିବା ବେଳକୁ ଘର ଦ୍ୱାର କରି ହେଉନି। ଆଉ ସରକାର ତ ସରକାର ଭଳିଆ, ଯେଉଁମାନେ ଧନୀ ସେମାନଙ୍କୁ ଘର ଦ୍ୱାର ଦେଉଛନ୍ତି, ଯେଉଁମାନେ ଗରିବ ସେମାନଙ୍କୁ କିଛି ଦିଆଯାଉନାହିଁ। ନାହିଁ ନାହିଁର ଗାଁ ନୂଆ ଗାଁ, ରାଜ୍ୟ ସରକାରଙ୍କ ସବୁ ଯୋଜନା ଏଠି 7 ସପନ, ସରକାରଙ୍କ ସବୁ ପ୍ରତିଶ୍ରୁତି ଏଠି ପ୍ରତାରଣା। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।